ପଣାକା କୁଡି ଯେ ବିକୁଛି ସେ ମଧ୍ୟ ଯା 50 ଟଙ୍କା ଲେଖା ପାଉଛି ଏ ସରକାର ଆମକୁ 70 ଟଙ୍କା ଲେଖା ଦବା ସାମାଜିକ ସୁରକ୍ଷା ଭତ୍ତା ପରିଷଦ ପକ୍ଷରୁ ଆଜି ହଜାର ହଜାର ସଂଖ୍ୟାରେ ବୃଦ୍ଧା ବୁଢ଼ା ବୁଢ଼ୀ ମାନେ ଆସିଛନ୍ତି ଆନ୍ଦୋଳନ ପାଇଁ କାରଣ ତାଙ୍କର 6 ଦଫା ଦାବି ଅଛି ଦୃଶ୍ୟ ପ୍ରଥମେ ଦେଖନ୍ତୁ ଲୋୟର ପିଏମ୍ଜିକୁ ସେମାନେ ଆସିଛନ୍ତି ଆନ୍ଦୋଳନ ପାଇଁ ବିଶେଷ କରି ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଏବଂ ଭତ୍ତା ମାସିକ 2500 ଟଙ୍କା ଦାବିରେ ସେମାନେ ଆଜି ଆନ୍ଦୋଳନକୁ ଆସିଛନ୍ତି ଆଉ ସେମାନଙ୍କର ଆଉ ଗୋଟିଏ ମଧ୍ୟ ଦାବି ଅଛି ଯେଉଁମାନେ ବ୍ୟାଙ୍କ ଯିବା ପାଇଁ ଅକ୍ଷମ ବା ଅସମର୍ଥ ଅଛନ୍ତି ବା ଅସହାୟ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରି ସେମାନଙ୍କ ଘରେ ଯାଇ ଭତ୍ତା ଦିଆଯିବ ଏହିସବୁ ଦାବି ନେଇ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆପଣମାନେ ଦେଖିପାରୁଥିବେ ପୁରା ଭିଜୁଆଲ ମାଧ୍ୟମରେ କିଭଳି ଭାବରେ ବୃଦ୍ଧା ମାନେ ଆସିଛନ୍ତି ନିଜର ହକ୍ ପାଇଁ କିଛି ପ୍ରତିକ୍ରିୟା ମଧ୍ୟ ନେବା ଆଜ୍ଞା କ'ଣ ପାଇଁ ଆପଣମାନେ ଆନ୍ଦୋଳନକୁ ଆସିଛନ୍ତି ଆଜ୍ଞା ଆମେ ଦୀର୍ଘ 5 ବର୍ଷ ଧରି ସରକାରଙ୍କୁ ଦାବି କରୁଛୁ ଯେ ଆମକୁ ସୁଖ ଶାନ୍ତିରେ ସମ୍ମାନପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ ମଧୁ ଆଉ ପେନ୍ସନ୍ ଯୋଜନାରେ 2500 ଟଙ୍କା ଦିଅନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କେବଳ ସରକାର 500 ଟଙ୍କା ମାସିକ ଦେଉଛନ୍ତି ଆଜିର ଦିନରେ ଯେଉଁଭଳି ବା ମାତ୍ରାରେ ଦରଦାମ ହୁ ହୋଇ ବଢ଼ି ଚାଲିଛି ମାସକୁ 500 ଟଙ୍କା ପାଇଲେ ଦିନକୁ 100 ଟଙ୍କା 60 ପଇସା ପଡ଼ୁଛି ଚାହା କପ୍ରେ ପିଇଦେଲେ 6 ଟଙ୍କା 7 ଟଙ୍କା ପଳେଇ ଯାଉଛି ଦିନକୁ 2 ଓଳି ଚାହା ପିଇଲେ 14 ଟଙ୍କା ପଳେଇ ଯାଉଛି ଆଉ ବଳକା 3 ଟଙ୍କା 60 ପଇସାରେ ଆମେ ଗୋଟିଏ ଦିନ କିପରି ଚଳିବୁ କ'ଣ ଖାଇବୁ କେମିତି ବଞ୍ଚିବୁ ଆମେ ସରକାରଙ୍କୁ ଦାବି କରୁଛୁ ଆମେ ସମ୍ମାନପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ 2500 ଟଙ୍କା ଦିଅନ୍ତୁ ଯେହେତୁ ଭାରତବର୍ଷରେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ଗୁଜୁରାଟ ଆମର ଦିଲ୍ଲୀ କେରଳ ଗୋଆ ଆଣ୍ଡାମାନ ନିକୋବର ଅରୁଣାଚଳ ପ୍ରଦେଶ ସମସ୍ତେ ବାର୍ଦ୍ଧକ୍ୟ ଭିନ୍ନକ୍ଷମ ବିଧବା ଭତ୍ତା ମାସକୁ 2500 ରୁ 3000 ଟଙ୍କା ଦେଉଛନ୍ତି କିନ୍ତୁ ଏ ନିର୍ଦ୍ଦୟ ସରକାର ଆମେ ଦୀର୍ଘ 5 ବର୍ଷ ଧରି ଆନ୍ଦୋଳନ କରିଥିଲେ ସୁଦ୍ଧା ଆମର ଗୁହାରି ସେ ଶୁଣୁନାହାନ୍ତି ଆମେ ଏବେ ନିଷ୍ପତ୍ତି ନେଇଛୁ ଆମର ଦାବି ଶୀଘ୍ର ପୂରଣ କରନ୍ତୁ ମାସକୁ 2500 ଟଙ୍କା ଦିଅନ୍ତୁ ଏବଂ ଆହୁରି ଗୋଟିଏ ମୁଖ୍ୟ ସମସ୍ୟା ରହିଛି ଆମମାନଙ୍କର ଭାରତ ଆମ ଓଡ଼ିଶାରେ ପାଖାପାଖି 57-58 ଲକ୍ଷ ଆମର ବେନିଫିସିଆରୀ ଅଛନ୍ତି ବାର୍ଦ୍ଧକ୍ୟ ଭିନ୍ନକ୍ଷମ ବିଧବାମାନେ କିନ୍ତୁ କେବଳ 52 ଲକ୍ଷ ଲୋକଙ୍କୁ ଭତ୍ତା ଦେଉଛନ୍ତି ଆଉ ଅଧିକାଂଶ ଲୋକ 8 ମାସ 10 ମାସ ଧରିକି ଭତ୍ତା ପାଉନାହାନ୍ତି କେଉଁମାନଙ୍କର ଆଧାର କାର୍ଡ଼ ଆଉ ଭୋଟ ପରିଚୟ ପତ୍ରରେ ଭୋଟ ବୟସର ତାରତମ୍ୟ ଥିବା ଯୋଗୁଁ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି କୌଣସି ଅଧିକାରୀ ସେମାନଙ୍କର ଆବେଦନ ଗ୍ରହଣ କରୁନାହାନ୍ତି ଆମେ ଦାବି ରଖୁଛୁ ଆମେ ମାସିକ 3000 ଟଙ୍କା ଭତ୍ତା ଦିଅନ୍ତୁ ଏବଂ ଯେଉଁମାନଙ୍କର ଯଦି ସରକାର ନ ଶୁଣନ୍ତି ଆମେ ଗାଁକୁ ଗାଁ ବୁଲିକି ଯେତେ ବାର୍ଦ୍ଧକ୍ୟ ଭିନ୍ନକ୍ଷମ ବିଧବାମାନେ ପ୍ରତ୍ୟେକ ଗାଁରେ ଅଛନ୍ତି ସମସ୍ତଙ୍କୁ ଜାଗ୍ରତ କରିବୁ କହିବୁ ଆମର ସରକାର ଯଦି ଦାବି ନ ପୂରଣ କରିବେ ଆମେ ସରକାରକୁ ଭୋଟ ଦେବୁ ନାହିଁ ନାଇଁ ଭତ୍ତା ପାଉନୁ ଆମେ ଭତ୍ତା ପାଉନୁ ଆମେ ରହିଲୁଣି 60-70 ବର୍ଷ ହେଇଗଲା ଆମର ଆମ ଟିକେ ଭତ୍ତା ଦେଉନାହାନ୍ତି ଆମ ଟିକେ ଭତ୍ତା ଦେଉନାହାନ୍ତି ବୋଲି ଆମେ ଦାବି କରୁଛୁ ଆମେ ଆସୁଛୁ ଶାନ୍ତିପଲ୍ଲୀରୁ ଶାନ୍ତିପଲ୍ଲୀ ନକ ଆମେ ଆସିଛୁ ଆମେ ଭତ୍ତା ପାଉନୁ ମେମ୍ବର ସେକ୍ରେଟେରୀ ଦେଉଛନ୍ତି ଯାହା କରୁଛନ୍ତି ଆମ ଟିକେ ଭତ୍ତା ଦେଉନାହାନ୍ତି ବୋଲି ଆଜି ଆମେ ଭତ୍ତା ପାଇଁ ଆସିଛୁ ଭତ୍ତା କରୁ ବୋଲି ଆଉ ସାରେ ମୁଁ କୋଉଠୁ କଥା କହୁ ଶୁଣନ୍ତୁ ଯେଉଁମାନେ ଭତ୍ତା ପାଉଛନ୍ତି ସେ ଭତ୍ତାଟା ଠିକ୍ ନାହିଁ ଆଉ ଦିନକୁ କେତେ ପଡ଼ିଲା 500 ଟଙ୍କା ହେଲେ କେତେ ପଡ଼ିଲା 70 ଟଙ୍କା ଗୋଟେ ଲୋକ 70 ଟଙ୍କାରେ ଚଳିବ ଏ ସରକାର ଥାଇଛେ ଆମ 70 ଟଙ୍କା ଦିନକୁ 70 ଟଙ୍କା ଯିଏ ପନିପରିବା ଗଣ୍ଡେ ଯିଏ ଫୁଟପାଥରେ ବସିକିରି ଚଣା ଚଣା କାକୁଡ଼ି ଯିଏ ବିକୁଛି ସେ ମଧ୍ୟ ଯାହା 50 ଟଙ୍କା ଲେଖା ପାଉଛି ଏ ସରକାର ଆମକୁ 70 ଟଙ୍କା ଲେଖା ଦେବା ହଁ ଆଚ୍ଛା 500 ଟଙ୍କା ସବୁ ରାଜ୍ୟରେ ହେଲା 3500 3000 ଆମ ରାଜ୍ୟରେ କାହିଁ ହେବନି ଆମ କ'ଣ ଇଣ୍ଡିଆ ବାହାରେ ନା ଓଡ଼ିଶା ଭିତରେ ହଁ ସବୁ ରାଜ୍ୟ ତ ଇଣ୍ଡିଆ ଭିତରେ ଅଛି ଆମେ କାହିଁ ପାଇପାରୁନୁ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।